କୁମ୍ଭକର୍ଣ୍ଣ ନିଦ୍ରାରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦ ପ୍ରଶାସନ ପୁଣି ଥରେ ସାମ୍ନାକୁ ଆସିଛି ଉମରକୋଟ ପୌର ପରିଷଦ ପ୍ରଶାସନର ଅବହେଳା ଚିତ୍ର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟା ଘେରରେ ଉମରକୋଟ ପୌରାଞ୍ଚଳ। ସହରରେ ପ୍ରାୟତଃ ସମସ୍ତ ୱାର୍ଡର ରାସ୍ତାର ଅବସ୍ଥା ଶୋଚନୀୟ। କେଉଁଠି ମାଟି ରାସ୍ତା ତ କେଉଁଠି ମୋରୁମ, କେଉଁଠି ରାସ୍ତା ନିର୍ମାଣ ପାଇଁ ମାଟି ମୋରୁମ ଓ ମେଣ୍ଟାଲ, କେଉଁଠି ଖାଲ ଖବଡ଼ା ମାସ ମାସ ଧରି ଗଦା ହୋଇ ପଡ଼ିଛି, ଯେଉଁଥିପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ୱାର୍ଡରେ ଶୀତ ଦିନରେ ମଧ୍ୟ ଲୋକେ ପିଇବା ପାଇଁ ପାଣି ପାଉନାହାନ୍ତି। ଏପରିକି ସହରର ୱାର୍ଡ ମାନଙ୍କରେ ଅଳିଆ ଆବର୍ଜନା ପଡି ରହୁଥିବା ଯୋଗୁଁ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ପୌରପାଳିକାର ଆବର୍ଜନା ଉଠାଇବା ଟ୍ରାକ୍ଟର କୌଣସି ସାହିରେ ମଧ୍ୟ ଯାଉନାହିଁ। ୱାର୍ଡ ଗୁଡିକରେ ମଶା ତେଲ ଓ ବ୍ଲିଚିଂ ପାଉଡର ସିଞ୍ଚନ କରାଯାଉନାହିଁ। ସ୍ୱେଚ୍ଛାସାଥୀମାନେ ଠିକ୍ରେ କାମ କରୁନଥିବା ନଜରକୁ ଆସିଛି। ଠିକାଦାରମାନେ ବିଭିନ୍ନ କାର୍ଯ୍ୟ ନିମନ୍ତେ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ ପାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ଆରମ୍ଭ କରୁନଥିବା ଓ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ ହେଉଛି। ବିଭିନ୍ନ ୱାର୍ଡରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାରେ ବହୁ ଅବହେଳା ପ୍ରଦର୍ଶନର ଅଭିଯୋଗ ହେଉଥିବାରୁ ଯଥାଶୀଘ୍ର ଏଥିପ୍ରତି ପୌର ପ୍ରଶାସନ ଅଧିକାରୀ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି କଂଗ୍ରେସର ଯୁବନେତା ଶ୍ରୀ ସାଇ ନାରାୟଣ ପାଢ଼ୀ। ବର୍ତ୍ତମାନ ଦେଖିବାକୁ ମିଳୁଛି ଉମରକୋଟ ମ୍ୟୁନିସିପାଲିଟିରେ 1-14 ୱାର୍ଡରେ ବିଭିନ୍ନ ସମସ୍ୟା। ଦୀର୍ଘ 2 ବର୍ଷ ହେଲା କାଉନସିଲର ପିରିୟଡ଼ ସରିବା ପରେ ଦୀର୍ଘ 2 ବର୍ଷ ହେଲା ଉମରକୋଟ ମ୍ୟୁନିସିପାଲିଟି ନାଳ ନର୍ଦ୍ଦମା ସଫା ହେଉନାହିଁ, ମଶା ତେଲ ପଡ଼ୁନାହିଁ, ବ୍ଲିଚିଂ ପାଉଡ଼ର ପଡ଼ୁନାହିଁ। 1-14 ୱାର୍ଡରେ କୌଣସି ରାସ୍ତା ଠିକ୍ ନାହିଁ। ପଇସା ସରକାର ପାଖରେ ଅଛି ମାତ୍ର ଏକ୍ଜିକ୍ୟୁଟିଭ ସର୍, ଆଜି ଏକ୍ଜିକ୍ୟୁଟିଭ ସର୍ ଗୋଟେ ଦିନ ଘରେ ଥିଲେ ମାସେ ଛୁଟି ପାଇଁ, ଯେଇ ଗୋଟେ ଦିନ ଥିଲେ ମାସେ ଛୁଟି ଘର ପାଇଁ। ଅତି ଶୀଘ୍ର ଉମରକୋଟରେ 1-14 ୱାର୍ଡରେ ବିଭିନ୍ନ ରୋଡ୍ ଆଉ ନାଳ ଯଦି ଏମାନେ ଯଦି ଟେଣ୍ଡର ଡାକିବେ ନାହିଁ, ରାସ୍ତା ମରାମତି କରିବେ ନାହିଁ, ଆର ପାଇଁ ପ୍ରତିବାଦ କରାଯିବ ମ୍ୟୁନିସିପାଲିଟି ଆଗରେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।